ସେଦିନ ତମ ପାଦ ତଳେ ପଡି କେତେ ନେଉରା ହେଇଥିଲି, କେତେ ବିକଳ ହେଇ କହିଥିଲି ମୋର ଭୁଲ ହେଇଯାଇଛି, ମତେ ଛାଡି ଦିଅ, ମୋର ଭୁଲ ହେଇଯାଇଛି। ସେଦିନ ତମେ ମତେ ଛାଡିଥିଲ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟାଏ ଦିନ ବି ଶାନ୍ତିରେ ଶୋଇପାରିନି। ଆଉ ଯେତେବେଳେ ତମର ମୁହଁଟାକୁ ଦେଖୁଛି, ଯେମିତି ଗୋଟେ ରାକ୍ଷସର ମୁହଁଟା ମୋ ଆଖି ଆଗରେ ନାଚି ଉଠୁଛି, ନାଚି ଉଠୁଛି। ବୋଉମା, তুমি কোনি বাবুকে আগুরে চিনিছিল? বৌমা, কো বৌমা, বৌমা তুমি চুপ রহিল কাই? আয়ুষ কোন হয়েছি? পানি টিকে আনলো। আনুছি বাবু, এই সাঙ্গে সাঙ্গে নিয়ে আসছি মু। আয়ুষ, ତମ ମୁହଁଟା ଏମିତି ଶୁଖି ଯାଇଛି, ଏନି ପ୍ରୋବ୍ଲେମ୍? ହଁ ଶୁଣେ ନା, कंपनी सेମିତି କିଛି ପ୍ରୋବ୍ଲେମ୍ ଅଛି ଯୋଉଟା ସଲ୍ଭ କଲେ ମୋ ପାଇଁ ଅସମ୍ଭବ। କ'ଣ ହେଇଛି ମତେ କହିବନି? ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା ସେୟା ହେଇଯାଇଛି। ମାର୍କେଟ କମ୍ପାନୀ ବଦନାମ ହେଇଗଲେ, ମାର୍କେଟ କମ୍ପାନୀ ଲସ୍ରେ ଚାଲିଛି। ଏସବୁ କଥା ଚିନ୍ତା କଲା ବେଳକୁ ମୁଣ୍ଡ କିଛି କାମ କରୁନି। ଆରେ ବାବା, ଏଥିରେ ତ ଟେନସନ୍ ନଉଛ କାହିଁକି? କାଲି ପ୍ରଫିଟ୍ ହେଉଥିଲା, ଆଜି ଲସ୍ ହେଇଛି, ପୁଣି ପ୍ରଫିଟ୍ ହବ। ଆରେ ବିଜନେସ୍ ଲସ୍ ପ୍ରଫିଟ୍ ଚାଲେ, ବିଜନେସ୍ ମିନ୍ସ ଇଟ୍ ଦ୍ୟାଟ୍। ଜମା ଟେନସନ୍ ନିଅନି, ମୁଁ ତମ ପାଖରେ ଅଛି ନା। ରିଲାକ୍ସ ଆୟୁଷ, ରିଲାକ୍ସ। ସତରେ ଶୁଣେ ନା, ମୁଁ ବହୁତ ଟେନସନ୍ରେ ଥିଲି। ତମ କଥା ଶୁଣିଲା ପରେ ମୋତେ ବହୁତ ହାଲକା ଲାଗିଲା। ରିଏଲି ତମ ଭଳି ସ୍ତ୍ରୀଟି ପାଇଁ ମୁଁ ବହୁତ ଲକି। ଆଉ ତମ ଭଳି ସାଥୀଟେ ପାଖରେ ଥିଲେ ସବୁ ଦୁଃଖ ଦୂର ହେଇଯିବ। ଆରେ ଅର୍ବାନ, ତୁ ଏଇଠି ଅଛୁ? ହଁ ମୁଁ ଶୁଣେ ନା, ଠିକ୍ ତମରି ଭଳି ଝିଅଟେ ଠିକ୍ କରିବ ଆମ ଅର୍ମାନ ପାଇଁ। ତମେ ଯେମିତି ତାକୁ ଭଲ ପାଉଛ, ତା ସ୍ତ୍ରୀ ଯଦି ଆମକୁ ସେତିକି ନିଜର କରି ନ ପାରିଲା, ତାହେଲେ ସବୁ ସରିଯିବ। ଆମ ଦି ଭାଇକୁ ଅଲଗା କରିବାକୁ ଚେଷ୍ଟା କରିବ। ତା ଛଡ଼ା ଆଜିକାଲି ଝିଅ ପିଲାଙ୍କ ଉପରେ ମୋର ଜମା ଭରସା ନାହିଁ। ଉପରେ ଉପରେ ହସୁଥିବେ ସିନା, ହେଲେ ମନ ଭିତରେ ନାଗୁଣୀ ଭଳି ଚୋଟ ମାରୁଥିବେ। ବଟ୍ ୟୁ ଆର୍ ୟୁନିକ୍, ୟୁ ଆର୍ ବିୟଣ୍ଡ ଅଲ୍ ଅଫ୍ ଦ୍ୟାଟ୍। ନୋ ଅର୍ମାନ? ହଁ ହଁ ଭାଇ, ଭାଉଜ ଆମର ବହୁତ ଭଲ। ବାବୁ ପାଣି। অর্মান এদিকে আসেন। শুনে না, কম এদিকে আসে। আরে আসো আসো। লিপা, আজ্ঞা বাবু। কইলো আমি কেমিতি লাগুଛୁ? মন্দিରରେ ଯେମିତି ଠାକୁରଙ୍କୁ ଦେଖି ଠିକ ସେମିତି, ସତେ ଯେମିତି ରାମାୟଣର ରାମ ଲକ୍ଷ୍ମଣ ସୀତା ଠିଆ ହେଇଛନ୍ତି। ବାহ, ଗୋଟେ ମିନିଟ୍। ଏ লিপা, ଗୋଟେ ସ୍ନାପ ନଲୁ। ଦଉନାହାନ୍ତି ବାବୁ, ଦିଅନ୍ତୁ। মা, শুনে না, টিকে হস। वाह, सो नाइस। कंपनी को एका तेरे फोटो देखि देले मते बहुत खुशी लागिवो। बाबू आपण फेस के आसन, मु डाइनिंग रे खाइबो पड़छ, बहुत लेट हेलानी बाबू। ए लिपा, मोर में खाइबो टाइम नहीं, बाहर पार्टी बसन पेमेंट को समान जिबे। ए सुने ना, तुम जो कैश देते लानलो, पार्टी बाहर पेमेंट को समान जिबे आनलो। କ୍ୟାସ୍? କୋ କ୍ୟାସ୍? अरे तो 20 लाख ଦେଇଥିଲି। ହଁ ସାର୍, ଜଷ୍ଟ ୱେଟ୍। 20 ଲକ୍ଷ ତମେ ମତେ ଦେଇଥିଲ କେତେବେଳେ? ଆରେ ମାଙ୍କ ସାମ୍ନା ମୁଁ ତମକୁ 20 ଲାଖ ଦେଇନଥିଲି। रो ହାଁ? 20 ଲକ୍ଷ? ହଁ। 20 ମନେ ପଡିଲା। ହାଁ? ତମ ତ ଦେଖିଲେ ମୁଁ ସବୁ କଥା ଖାଲି ଭୁଲି ଯାଉଛି। ଭୁଲି ଯାଉଛ? ଆଉ ଯାଅ ଯାଅ, ଜଲ୍ଦି ଟଙ୍କା ଟାଣ, ପେମେଣ୍ଟ ଖୋଲା, ପାର୍ଟି ଯିବେ। ଯାଅ ଜଲ୍ଦି। ଆଚ୍ଛା ଅର୍ମାନ, ମୁଁ ତମକୁ ଯୋଉ 20 ଲକ୍ଷ ଟଙ୍କା ଦେଇଥିଲି ସେଇଟା ଆଣି ତମ ଭାଇଙ୍କି ଦେଇଦେଲ। ଭାଉଜ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଆରେ ମନେ ପଡୁନି ତମର? ତମ ଭାଇ ମତେ ଦେଲେ, ମୁଁ ତମକୁ ରଖିବାକୁ ଦେଲି, ମନେ ପଡୁନି? ମତେ ଦେଲ? ହଁ, ନାଇଁ ଭାଉଜ, ତମେ ମତେ 20 ଲକ୍ଷ ଟଙ୍କା ନାଇଁ ବୋମା, ତମେ ଆଉ କୋଉଠି ବାଉଳାରେ ରଖି ଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ, ସେ ନିଜେ ରଖିଥାନ୍ତେ ନା ମା। ହଁ ଭାଉଜ, ତମେ ଭଲସେ ମନେ ପକାଅ, ତମେ ମତେ ଟଙ୍କା ଦେଇନ। ଅର୍ମାନ, ତମେ ନିଜେ ମହାତ୍ରୁ ନେଲ, କଣ ପାଇଁ ଭାଇଙ୍କ ଆଗରେ ମିଛ କହୁଛ? ହଁ, କଣ ପାଇଁ ମିଛ କହୁଛ? ମୁଁ ନିଜେ ଦେଇଛି, ମୋର ଭଲ ଭାବରେ ମନେ ଅଛି। ଭାଉଜ, ମୁଁ ନିଜେ ଦେଇଛି। ମୁଁ କହୁଛି ମନେ, ଟଙ୍କାଟା ତମ ପାଖରେ ଅଛି। ଅଣ୍ଡରଷ୍ଟାଣ୍ଡ? ଯାଅ, କାଟି ବାହାର ଅପେକ୍ଷା କରୁଛ, ଟଙ୍କା ଆଣି ଭାଇକି ଦିଅ। ଶୁନେ ନା, ତମ ଅର୍ମାନ କେନ୍ ଟଙ୍କାଟା ଦଉଥିଲ? ତୋର ଦାୟିତ୍ୱ ବୋଲି କିଛି ଅଛି? ଅର୍ମାନ, ଗୋଲ ଜଲ୍ଦି ଟଙ୍କା ଆଣିଲୁ।
আরে পার্টি পেমেন্ট হলে বহুত প্রবলেম হয়ে যাব সহ তো কোম্পানি লস রে চালছি এ প্রজেক্ট হাতକୁ আসু আরে জলদি যা আরে হাঁটা করে চাইছো কোন যাও শীঘ্র টঙ্কাটা আনি দেবে ভাই ব্যস্ত হলেনি পেমেন্ট কলা পরে সেমানে ওয়ার্ক অর্ডর দেবে আরে জলদি যা আনে আচ্ছা শুনো তুমি কোড রখি দেইছো তোমার মনে পড়ুনি কি হ্যাঁ মনে পড়নি কোন মো কালে মনে পড়ুনি ইটস ম্যাটার অফ 20 লাখ মনে পড় এ পার্টি ফোন কর এখুনি বাবু 17,000 টাকা তুমি নেইছ কি কই দઉં না বাবু ହେ ଲିପା ଆରେ ସତ କଥାଟା ହଉଛି ମୁଁ ସେ ଟଙ୍କାଟା କୋଉଠି ରଖିଦେଇଛି ମୋର ମନେ ପଡୁନି কোন কହୁଛ বাবু তুমি ହଁ ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି ମୋର ମନେ ପଡୁନି ଲିପା ভগবান স্যার প্লিজ ফর ফিউ মিনিটস স্যার প্লিজ ওয়েট স্যার আরে আরে অরমান তো এজাই যান যা পার্টি ব্যস্ত হলে পেমেন্ট করার পর সামান যাবে জলদি টঙ্কাটা আন ଟଙ୍କାଟା ମୋ ପାଖରେ ଅଛି ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ ତାପରେ ତମ ଅବସ୍ଥା ତମ ଭାଇ ଚାହ କରିବେ আরে অরমান এজাই তুই যাইনু আরে যা পার্টি ব্যস্ত হলে পেমেন্ট করার পর সামান যাবে জলদি যা ଭାଇ ଭାଇ ସତ କଥା ହେଲା ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି What? ତୁମ ମୁଣ୍ଡ ଖରାପ କରନା ଭାଇ ମୁଁ ବହୁତ ଟେନସନ ଅଛି ଏଇଟାରେ ମଜାମସ୍ତି ଆଦৌ ପସନ୍ଦ କରେନି ଭାଇ ଆରେ ଜଲଦି ଭାଇ ଯା ମତେ ବିଶ୍ୱାସ କର ମୁଁ ମଜାମସ୍ତି କରୁନି ଆରେ ଅରମାନ ସତ କଥା ହଉଛି ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି ଭାଇ বাবু তুমি কোন সত কହୁଛ ହଁ ମୁଁ ସତ କହୁଛି ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି 20 ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରିଦେଇଛୁ ହେ ଭଗବାନ ପାର୍ଟି ବାହାରେ ବସିଛନ୍ତି ପେମେଣ୍ଟ କଲ ସେମାନେ ଯିବେ ହେ ଭଗବାନ ମଣିଷ କୋଉ ପରିସ୍ଥିତିରେ ପଡିଛି এখুনি বাবু তুমি ମୋ ମୁଣ୍ଡ ସୁଇ ସତ କହିଲ ସତରେ କରୁଛ 20 ଲକ୍ଷ টাকা তুমি খরচ করে দেইছ ଏ ଲିପା ଆରେ ଧର ତ କହିଲି ଯେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି ବୋଲି ପୁଣି ଯାଇ ମତେ ବାଧ୍ୟ କରୁଛୁ ତମ ମୁଣ୍ଡ ଠିକ ଅଛି ତ 10,000 ନୁହେଁ କି 20,000 ନୁହଁ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ ଭାଉଜ ତମେ ତ ମୋ କଥା ବୁଝ ଗୋଟେ ପାଗଳ ବି ଏମିତି ଭୁଲ କରିବନି ଟଙ୍କାଟା କଣ ବୋଲି ଭାବିଛ ମାଟି ଗଡି ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ 20 ଲକ୍ଷ ସରି ସାର୍ ଏକ୍ସକ୍ୟୁଜ ମି ସରି ସାର୍ ପ୍ଲିଜ ସାର୍ ପ୍ରେଜେଣ୍ଟ ଆଇ ଏମ୍ ଅନଏବଲ୍ ଟୁ ପେ ଏକ୍ସକ୍ୟୁଜ ମି ସାର୍ ସାର୍ ଆପଣ ଯାହା କରିବେ ସାର୍ ମୁଁ କିଛି କହିପାରୁନି ସାର୍ ପ୍ଲିଜ ସାର୍ ଓହ ଗଡ୍ସ ରିଲାକ୍ସ ଆୟୁଷ ଜମା ଟେନସନ ନିଅନି ମୁଁ ତ ପାଖରେ ଅଛି ନା ରିଲାକ୍ସ ଦେଖିଲ ତ ଅନ୍ୟମାନଙ୍କ ଆଗରେ ତମ ଭାଇ କେମିତି ଛୋଟ ହୋଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ ତମରି ପାଇଁ ତମର ଏତିକି ଟିକେ କମନ ସେନ୍ସ ନାହିଁ ଏମିତି ଯୋଗ୍ୟ ମତ ଭାଇ ତମେ ଭାଇ ମୋର ଭୁଲ ହେଇଯାଇଛି ଭାଇ ହେ? ଭୁଲ ମାଗିଦେଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଭୁଲଟା ତାର ନୁହଁ ଶୁନେ ନା ଭୁଲଟା ମୋର କାହିଁକି ନା ମୁଁ ତାକୁ 10,000 20,000 ଖର୍ଚ୍ଚ କରିବ ଦେଇ ତା ମୁହଁଟାକୁ ବଢ଼େଇ ଦେଇଛି ଯୋଉଥିପାଇଁ କି 20 ଲକ୍ଷ ଟଙ୍କା ଅତି ସହଜରେ ସେ ଆଜି ଖର୍ଚ୍ଚ କରିଦେଲା ଭାଇ ମୋ କଥା ଟିକେ ଶୁଣ ଚୁପ୍ ଡାକ ନା ମତେ ଭାଇ ବୋଲି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇ କଥା ତୋର ଭାବିବାର ଥିଲା ଆରେ କଣ କରୁଛେ ଟଙ୍କା କୋଉ ବାଟରେ ଖର୍ଚ୍ଚ କଲୁ ଆରେ କଣ ଆଉ କରିଥିବେ ବେଶ୍ୟାଳକୁ ଯାଇ ମଦ ବି କୋଉ ବେଶ୍ୟାଙ୍କ ବିଷୟରେ ଉଡେଇ ଦେଇଦିଅ ନାଇଁ ବାବା ନାଇଁ ବାବୁ କୁନି ବାବା ମୋର ସେମିତି ନୁହନ୍ତି ଏମିତି କାମ ସେ କେବେ ବି ନାଇଁ ଭାଇ କରିବେନି ମତେ ବିଶ୍ୱାସ କର ମୁଁ ସେମିତି କାମ କିଛି ଆରେ କौन ସେ ଟଙ୍କା କଣ କଲୁ ସେ ଟଙ୍କା ମୁଁ ହଁ ଆରେ କଣ କଲୁ ସେ ଟଙ୍କା ଗୁଡା କଣ ତମ ଜୁଆ ଖେଳରେ ଉଡେଇ ଦେଇଛ ହଁ ହଁ ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି କଣ କହିଲୁ ଅରମାନ ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି 20 ଲକ୍ଷ ଟଙ୍କା ଜୁଆ ଖେଳି ହରେଇ ହରେଇ ଦେଇଛି ଭାଇ ଏ କହିବ ଭଗବାନ ତତେ ମୁଁ କଣ କହିବି 20 ଲକ୍ଷ ଟଙ୍କା ତୁ ଜୁଆ ଖେଳି ଆୟୁଷ ଏମିତି ଭାଇ ଯୋ ତମ ପାଖରେ ଆଉ କିଛି ଦିନ ରହିବ ତମକୁ ସେ କାଙ୍ଗାଳ କରି ଛାଡିବ ବଳଦାନକୁ ନେଇଯିବ ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ ଭାଉଜ ଭାଉଜ ତମର ଯାହା କହିବାର ଅଛି ତମେ ମତେ କୁହ ମୁଁ କିଛି କହିବି ଆରେ ମୋ ଭାଇଠୁ ମତେ ଦୂରେଇ ଯିବା କଥା କୁହନି ମୁଁ ବଞ୍ଚି ପାରିବି ନା ଯିବ କାହିଁକି ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡେଇବ ଟଙ୍କା ଗୁଡା ଯେମିତି ଆକାଶରୁ ଖସୁଛି ମୁଁ କହୁଛି ମାନେ ତମେ ଆଜି ଏ ଘରୁ ବିଦା ହବ ନାଇଁ ଭାଉଜ ମୁଁ ଏ ଘର ଛାଡି କୁଆଡେ ଯିବିନି କଣ କଲେ ଯିବନି ନା ଯିବିନି ଯିବନି ତମେ ନା ଭାଉଜ ମୁଁ ଘର ଛାଡି କୁଆଡେ ଯିବିନି ଯିବନି ନା ଯିବିନି କହିଲେ ଯିବେନି ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ଶୁନେ ନା ତମ ଅରମାନକୁ ମାରିଲ କାହିଁକି ମାଡ଼ ନ ମାରି ଏଟାକୁ ପୂଜା କରିଥାନ୍ତି ମୁଁ ପଚାରୁଛି ତମେ ଅରମାନକୁ ମାରିଲ କାହିଁକି ଦେଖୁନ କେମିତି ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ ମୁଁ ପଚାରୁ ତମେ ଅରମାନକୁ ମାରିଲ କାହିଁକି ଆଜି ପର୍ଯ୍ୟନ୍ତ ତା ଉପରେ କେହି ହାତ ଉଠେଇ ନଥିଲେ
ତେ ଅଳ୍ପ ଦିନ ହେଲା ଘରକୁ ଆସି ତାପରେ ହାତରେ ଦେଲ କୋଉ ସାହସରେ? ଅୟସ ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ ତାହେଲେ ଆଜି ସେ ଏମିତି ଭୁଲ କରିନଥାନ୍ତେ। ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମ ଅରମାନକୁ ମାରିଲନି ଯେ ମୋତେ ମାରିଲ। ତମ ହାତଟା ସିନା ଅରମାନକୁ ଉଠିଲ, ହେଲେ ମାଡ଼ଟା ମୋ ଦେହରେ ବସିଲା। ଆମ ଶରୀର ଦି ଥାଇପାରେ, ହେଲେ ଜୀବନ ଗୋଟେ। କଥା ମୁଁ ତମକୁ କେତେ ଥର କହିଛି, ଏକା ତମେ ଭଲ ଭାବେ ବୁଝିଛ, ତାପରେ ବି ତାପରେ ହାତ ଉଠେଇ ଦେଲ। ଅୟୋ ସେ ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ ବସି ବସିକି କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ? ଓ 20 ଲକ୍ଷ 20 ଲକ୍ଷ 20 ଲକ୍ଷ 20 ଲକ୍ଷ ତ ଖୁବ କମ ଶୁଣେ ନା। ମୋ ଭାଇ ଯଦି 20 କୋଟି ଟଙ୍କା ମୋ ଆଖି ଆଗରେ ନିଆଁ ଲଗାଇ ପଡ଼ି ପାଉସ କରିଦିଏ, ମତେ କିଛି ବି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇକୁ ଛାଡ଼ି ମୁଁ ଭିକାରୀ ହେଇପାରେ, ହେଲେ ଭାଇକୁ ଛାଡ଼ି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥାରେ ତମ କାନିରେ ଗଣ୍ଠି ପକେଇ ରଖ ଶୁଣେ ନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ। ଭାଇ অনরা হবনি কেবে বিহঠ ছাই বিভাগ হবনি কেবে ভাই টু ভাই অনরা হবনি কেবে বিহঠ ছাই বিভাগ হবনি কেবে ভাই টু ভাই। গোটে কথা মনে রক্ষিত বর্মান, টঙ্কাটি খরচ করা পূর্ব ভাল ভাবে ভাবিব কেউ বাটরে খরচ করিব, কাহা পাই খরচ করিব আর কোন পাই খরচ করিব। প্রত্যেক জিনিসকু সাইতি রখিলে তার মূল্য বড়ি থাকে। অবাটরে খরচ করিদেলে মଣିষ নিঃস্ব হয়ে যায়। ବୁଝି ସାରିଛି ଭାଇ। ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡ଼େ, ସେଇଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡ଼େ ଧୋଇ ହେଇଯାଏ। ଏ ଭାଇ, ମୁଁ ମୋ ଜୀବନରେ ଗୋଟେ ଏମିତି ପାପ କରିଛି, ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ୍ ପଡ଼ିଯିବ ଭାଇ। আরে হে পাগলা, କମ୍ ପଡ଼ିଯିବ তো ভাই বঞ্চিথিবা যা তোতে টিকিয়ে পাপরে ভাগিদার হবাকু দবনি। ଭାଇ। তোর সবু পাপ মু মো মুন্ডকু নেই যাবি। শুনে না, অরমানপুর হাত উঠে তুমি বহুত বড় ভুল করছ। যাও তাকে সরি কুহ। কଳିଲା ମୁଁ ତାଙ୍କ ଭାଉଜ, ମୁଁ ତାଙ୍କ ମାଡ଼ ମାଲି ବୋଲି ମୁଁ ତାଙ୍କୁ ଭୁଲ ମାଗିବି? আরে ভুল মাগিদেলে তুমি ছোট হয়ে যাবনি। বড় পুଣି তাকে ভুল মাগিদেলে পিলাটা মন দুঃখ করিব। ଭାଇ ଭାଇ ଭାଉଜ ତ ବଡ଼, ସିଏ ମୋତେ ମାରିବେନି ଆଉ କିଏ ମାରିବ? ମୋର କିଛି ଅସୁବିଧା ନାହିଁ শুনে না ভুল করছি। ଭାଇ। ଭୁଲ ମାଗିବା আর ভুলটা ସବୁବେଳେ ভুল। ଭାଇ ମୋ କଥା ଟିକେ ଶୁଣ। শুনে না, আরে যাও টিকে ভুল মাগি দিও। আরে ভুল মাগিদেলে তুমি ছোট হয়ে যাবনি। তুমি কোন তোমার স্বামীর কথা রখিবনি। আরে যাও, শুনে না, যাও। ସରି। ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ। ମୋ ଜୀବନଟା ଧନ୍ୟ ହେଇଯିବ। আরে আরে এ কোন করছো? প্রকৃত কথাটা হলা ভগবান সমস্ত হৃদয়ের অছন্তি, কাহারিকু কেবে ছোট ভাবে উচিত নুহে। এ শুনে না, ভারি ভোক হলানি। চাল দিন খাইবাক বাড়িব, আমি ଦି ଭାଜି ସାଙ୍ଗ ହୋଇ ଗୋଟିଏ ଥାଳିରେ ଖାଇବୁ। ଆଉ ପାଗଳା, ଆରେ ହାସ୍। କୁନି ବାବୁ ସିନା ନିଜ ମୁହଁରେ ମାନି ନେଲେ ସେ 20 ଲକ୍ଷ ଟଙ୍କା ସିଏ ଖର୍ଚ୍ଚ କରିଛନ୍ତି ବୋଲି, କିନ୍ତୁ ମୋ ମନ କହୁଛି ସେ 20 ଲକ୍ଷ ଟଙ୍କା କୁନି ବାବୁ ନୁହଁ, ଅନ୍ୟ କେହି ଜୁଆ ଖେଳି ଉଡେଇ ଦେଇଛି।